ହାଇ ସାଙ୍ଗ, ଜୟ ଜଗନ୍ନାଥ। ମୁଁ ଆଉ ମୋ ଭାଇ ସକାଳୁ ଆସି ବସ୍ର ଅପେକ୍ଷା କରୁଛୁ, କାହିଁକି ନା ଆମର ଜଣେ ରିଲେଟିଭ୍ସ କିଛି ଜିନିଷ ପଠାଇବାର ଥିଲା, ତ ସେଥିପାଇଁ। ତାପରେ ଆମେ ଚାଲି ଆସିଲୁ, କିଛି ଜରୁରୀ ଡକୁମେଣ୍ଟସ୍ ଆମେ ଜେରକ୍ସ କଲୁ। ଜେରକ୍ସ କଲା ପରେ ସେଠି ମୁଁ ଦେଖିବାକୁ ପାଇଲି ଅରୁଣ ଆଇସ୍କ୍ରିମ୍, କିଛି ମାନେ ଚକୋଲେଟ୍ର, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଦେଖିପାରୁଥିବେ ମୁଁ ଶୁଙ୍ଘୁଛି, ସ୍ମେଲ୍ କେମିତି ହେଉଛି। ତ ସତରେ ବହୁତ ଟେଷ୍ଟି ଲାଗୁଥିଲା, ଭିତରେ ହ୍ୱାଇଟ୍ କ୍ରିମ୍, ତ ବହୁତ ଭଲ ଲାଗିଲା। ତାପରେ ଚାଲନ୍ତୁ, ଆମର ପାର୍ସଲ୍ ଆମେ ଖୋଲିକି ଦେଖିବା କ'ଣ ଅଛି। ତ ମୁଁ ଆଗରୁ କହି ରଖୁଛି, ଏଇଟା ହେଉଛି ଆମର ପ୍ରସାଦ କିଛି ଥିବ ନିହାତି, ମୁଁ ଯେଟା ଅନୁମାନ କରୁଛି, କାହିଁକି ନା ଆମର ରିଲେଟିଭ୍ସ ଯାଇଥିଲେ ମାୟାପୁର ସାଇଡ଼୍ରେ ଯେତିକି ତୀର୍ଥସ୍ଥାନ ଅଛି ସବୁ ବୁଲିବା ପାଇଁ। ତାପରେ ଦେଖିପାରୁଥିବେ, ଏଇଠି ମୁଁ ଖୋଲିଲି, ଯେଉଁଟା ଖେଜା ଟାଇପ୍ର ଅଛି। ଏଇଟା ବହୁତ ଶିରା ବାକି ଲାଗିଛି ଉପରେ। ମୋତେ ଏତେ ଶିରା ପସନ୍ଦ ନାହିଁ, ବଟ୍ ଦେଇଛନ୍ତି ପ୍ରସାଦ ଯେହେତୁ, ତ ଏଇଟାକୁ ମୁଁ ସାଇଡ଼୍ରେ ରଖେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ୱାଓ, ଏଇଟା କେତେ ସୁନ୍ଦର ହେଇଛି ମାଳିଟା ଆଉ ବହୁତ କ୍ୟୁଟ୍ ଲାଗୁଛି। ସାମ୍ନାରେ ଗୋଟେ ରୁଦ୍ରାକ୍ଷ ମଧ୍ୟ ଦିଆହେଇଛି। ନର୍ମାଲି ସମସ୍ତେ ତୀର୍ଥସ୍ଥାନ ଗଲେ, ଆସିଲେ ସାଇ ପଡ଼ିଶା ସମସ୍ତଙ୍କୁ, ରିଲେଟିଭ୍ସକୁ ସବୁବେଳେ ପ୍ରସାଦ ଭୋଗ ଏମିତି ବାଣ୍ଟିଥାନ୍ତି। ତ ସେଇ ମଧ୍ୟରୁ ଏଇଟା ବି ଆମର ଆସିଯାଇଛି। ତ ଚାଲନ୍ତୁ ଦେଖିବା ପ୍ୟାକେଟ୍ ଭିତରେ ଆଉ କ'ଣ ଅଛି। ମୁଁ ଦେଖିଲା ପରେ ମୋ ରିଆକ୍ସନ୍ ଦେଖିପାରୁଥିବେ। ଆଉ କେତେ ସାରା ମିଠା, ଖୁଆପେଡ଼ା ଅଛି, ଆଉ ଅଲଗା ଅଲଗା କ'ଣ କ'ଣ ମିଠା ଗୁଡ଼ା ମଧ୍ୟ ଅଛି। ଆଉ ଦେଖିପାରୁଥିବେ, ମେନ୍ ଜିନିଷ ହେଉଛି ସେଠି ଚୁଡ଼ା ବି ଅଛି। ଚୁଡ଼ା ଗୁଡ଼ା ହେଉଛି ବହୁତ ବଡ଼ ସାଇଜ୍ର। ମୁଁ ତ ବାରିପଦାରେ ଦେଖିନଥିଲି ଏତେ ବଡ଼ ଚୁଡ଼ା, ଆଉ ବହୁତ ପତଳା ଚୁଡ଼ା ଗୁଡ଼ା, ଆଉ ଖାଇଲା ବେଳକୁ ପାଟିରେ ପୁରା ମେଲ୍ଟ ହେଇଯାଉଛି। ତାପରେ ମୁଁ ସେଇଠୁ ଗୋଟେ ଖୁଆପେଡ଼ା ଧରିକି ଖାଇବାରେ ଲାଗିଲି। ତାପରେ ନେକ୍ସଟ ଦେଖନ୍ତୁ, ଛୋଟ ପ୍ୟାକେଟ୍ ବଡ଼ ଧମାକା। ମାନେ ସେଠି ବହୁତ ମାନେ ସାରା ମିଠା ଅଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ହି ଭଲ ଲାଗେ ମିଠାଟା, ଯେଉଁଟାକି ମୋର ଫେଭରେଟ୍ ସବୁବେଳେ, ଆଉ ମୋର, ମୋ ଭାଇ, ମୋ ନାନୀର ସବୁବେଳେ ଫେଭରେଟ୍। ଏଇ ସବୁତକ ମିଠା ଏବେ ମୋ କବ୍ଜାରେ। ଆଜି ପାଇଁ ସାଙ୍ଗ ଏତିକି, ବାଇ ବାଇ।